ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ଗୋଟେ ପିଠା ଦେଖିବାକୁ ଯାଉଛୁ, ତାହା ହେଲା ସିଝା ପିଠା। ମାନେ ବିରି ଚାଉଳର ପିଠା। ଆମେ ସେଥିରେ ନଡ଼ିଆ ପୁର, ନଡ଼ିଆ ଛେନାର ପୁର ବନେଇଛୁ। ନଡ଼ିଆ ଫାଳେ କୁରିକିରି ଗୁଡ଼ ସହିତ ତାକୁ ପାଗି ଦେଇଛି। 100 ଗ୍ରାମ ଗୁଡ଼, ହାଫ୍ ଲିଟରର ଛେନା ଆଉ ନଡ଼ିଆ ଫାଳେ କୁରା ହେଇଛି, ଆଉ ଫାଳେ କାଟିକି ମୁଁ ପକେଇଛି। ସେଥିରେ ଅଦା ଟିକେ ପକେଇଛି କୁରିକି, ଆଉ ଗୋଲମରିଚ ଗୁଣ୍ଡ ପକେଇଛି, ତାକୁ ପାଗି ଦେଇଛି। ବିରି ଭିଜେଇଛି 1 କପ୍, ଆଉ ଅରୁଆ ଚାଉଳ ଭିଜେଇଛି 1.5 କପ୍। ତାକୁ ଆମେ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ପିଠଉରେ ସାମାନ୍ୟ ମାନେ ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ମୁଁ ଫେଣି ଦେଉଛି। ବିରିକୁ ଆଗ ଅଲଗା ଫେଣି ଦେଇଥିଲି, ମିଶେଇକି ଏବେ ଫେଣି ଦେଉଛି। ଏବେ ଆମେ ପିଠା ପକଉଛୁ। 10 ଘଣ୍ଟା ମୁଁ ବାଟିକି ରଖିଦେଇଥିଲି, 6-7 ଘଣ୍ଟା ଭିଜେଇ ଦେଇଥିଲି। ଏବେ ମାନେ ଗ୍ୟାସ୍ରେ ଗରମ ପାଣି ବସେଇକି କପଡ଼ା ବାନ୍ଧିକି ପିଠା ଢାଳୁଛି। ଲେୟାର ଲେୟାର କରି ପୁର ଦେଉଛି। ପିଠଉରେ ମୁଁ ଖାଲି ଲୁଣ ପକେଇଛି, ମିଠା କିଛି ଦେଇନି। ପୁରର ମିଠା ଅନୁସାରେ ପିଠା ଯେମିତି ମିଠା ଲାଗିବ। ଏଇ ଦେଖନ୍ତୁ, ସରି ଲେୟାର ଶେଷ ହେଇଗଲା, ପୁର ବି ସରିଲା। ୟାକୁ ଆମେ ଅଧଘଣ୍ଟା 45 ମିନିଟ୍ ବସେଇବା ଗ୍ୟାସ୍ରେ, ଆଉ କାଠ ଚୁଲିରେ କିନ୍ତୁ ବେଶୀ ଭଲ ଏ ପିଠା ସିଝିବା ପାଇଁ। ହଁ, ଏଇ ହେଇଗଲା। ଦେଖନ୍ତୁ କେତେ ସଫ୍ଟ ହେଇଛି ପୋଡ଼ ପିଠା। ଥଣ୍ଡା ହେଲାରୁ ଆମେ ତାକୁ କାଢ଼ିଲୁ କପଡ଼ାରୁ, ନହେଲେ ବାହାରିବନି। କେତେ ସଫ୍ଟ ଲାଗୁଛି। ଏଇ ଦେଖନ୍ତୁ, ହେଇଗଲା ଆମର ପିଠା। ଆପଣମାନେ ବି ଏମିତି ତିଆରିକି ଖାଆନ୍ତୁ ଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମାରନ୍ତୁ। ହଉ, ରହୁଛି, ନମସ୍କାର।